ଶୁଭ ଅପରାହ୍ନ। ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀର ଓଡ଼ିଆ ବ୍ୟାକରଣ, ଭାଷା, ଭାଷା ପରିଚୟ, ଭାଷାର ସ୍ୱରୂପ, ଏହା ଉପରେ ଆଲୋଚନା କରିବା। ତା ପୂର୍ବରୁ ପ୍ରଥମେ ଜାଣିବା ଭାଷାର ସୃଷ୍ଟି କିପରି ହେଲା। ଏ ସମାଜରେ ଯେତେ ପ୍ରାଣୀ ଅଛନ୍ତି, ସମସ୍ତେ ନିଜ ନିଜର ଭାବ ବିନିମୟ କରିବା ପାଇଁ କିଛି ଅଙ୍ଗଭଙ୍ଗୀ, ଠାର ମାଧ୍ୟମରେ ଭାବନାକୁ ବ୍ୟକ୍ତ କରିଥାନ୍ତି। ସେଇଥିରୁ ହିଁ ଭାଷାର ସୃଷ୍ଟି। ତାର ସଂଜ୍ଞା ହିସାବରେ କହିବାକୁ ଗଲେ, ଭାଷାର ସଂଜ୍ଞା ଦେଖିବାକୁ ଗଲେ, ଧ୍ୱନି ମାଧ୍ୟମରେ ବ୍ୟବହୃତ ସଂକେତକୁ ଭାଷା କୁହାଯାଇଥାଏ। ଅନ୍ୟ ପକ୍ଷରେ କହିବାକୁ ଗଲେ, ଭାଷା ହେଉଛି ମଣିଷର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିମାନଙ୍କର ସମାହାର। ଆମେ ଯେତେବେଳେ ଆଦିମ ଯୁଗକୁ ଯିବା ଭାରି, ସେତେବେଳେ ଆଦିମ ମଣିଷ ତା ନିଜର ମନର ଭାବନାକୁ ବ୍ୟକ୍ତ କରିବା ପାଇଁ ସେ କିଛି ଠାର, କିଛି ଧ୍ୱନିର ମଧ୍ୟ ପ୍ରୟୋଗ କରୁଥିଲା। ପଶୁପକ୍ଷୀ ମାନଙ୍କୁ ମଧ୍ୟ ଦେଖିବାକୁ ପଡେ, ବେଳେ ବେଳେ ସେମାନେ ତାଙ୍କ ନିଜର ମନର ଭାବନାକୁ ବ୍ୟକ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଶବ୍ଦ କରିଥାନ୍ତି। ସେଇ ଏଇ ସମସ୍ତଙ୍କ ଭିତରେ ମଣିଷ ହଉଛି ଶ୍ରେଷ୍ଠ ଜୀବ। ସେ ମଣିଷର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିମାନଙ୍କୁ ଏକାଠି କରିଦେଲେ ତାହା ହେଉଛି ଭାଷା। ଭାଷାର ଆମେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଉପରକୁ ଯିବା। ଏ ତିନୋଟି ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହଉଛି, ଭାଷା ଲୋକମୁଖରେ ଆପଣା ଛାଏଁ ବିକଶିତ ହୁଏ। ଦ୍ୱିତୀୟରେ, ବିକାଶ ଧାରା ସବୁ ଭାଷାରେ ସବୁ ସମୟରେ ଚାଲିଥାଏ। ତୃତୀୟରେ, ଭାଷା ପରିବର୍ତ୍ତନଶୀଳ ଓ ସଞ୍ଚରଣଶୀଳ। ଇଏ ହଉଛି ଭାଷାର ତିନୋଟି ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ। ପରବର୍ତ୍ତୀ ଆମେ ଯିବା, ଭାଷାର ରୂପ କଥା ବିଚାର କରିବା। ଭାଷାର ସ୍ୱରୂପ ବା ରୂପ ଦୃଷ୍ଟିରୁ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି କଥିତ ରୂପ, ଆଉ ଗୋଟେ ହଉଛି ଲିଖିତ ରୂପ। ଯିବା, ଭାଷାର ରୂପ କଥା ଆମେ ଆଲୋଚନା କରୁଥିଲେ। ଭାଷାର ଦୁଇ ପ୍ରକାର ସ୍ୱରୂପ ରହିଛି। ଗୋଟେ ହଉଛି କଥିତ, ଆଉ ଗୋଟେ ହଉଛି ଲିଖିତ। ଏଇ କଥିତ ରୂପ କଥାବାର୍ତ୍ତା ଦ୍ୱାରା ଭାବ ବିନିମୟ କରିବାରେ ବ୍ୟକ୍ତ ହୋଇଥାଏ ଏବଂ ଲିଖିତ ରୂପ ପୁସ୍ତକ, ପତ୍ରପତ୍ରିକା, ଚିଠି ଲେଖି ଅନ୍ୟର ବିଚାର ଓ ଚିନ୍ତାଧାରା ଜାଣିବାକୁ ମିଳିଥାଏ। ଏ ହଉଛି ଭାଷାର ଦୁଇଟି ରୂପ। ପରବର୍ତ୍ତୀ ଦେଖିବା ଭାଷାର ସ୍ତର। ଭାଷାର ଦୁଇ ପ୍ରକାର ସ୍ତର ରହିଛି। ଗୋଟେ ହଉଛି ବାହ୍ୟ ସ୍ତର, ଆଉ ଗୋଟେ ହଉଛି ଅନ୍ତର୍ନିହିତ ସ୍ତର। ଭାଷାର ବାହ୍ୟ ସ୍ତର ହେଉଛି, ବାହ୍ୟ ସ୍ତରରେ ଯିବ ଧ୍ୱନି ଆଉ ଶବ୍ଦ, ଅନ୍ତର୍ନିହିତ ସ୍ତରରେ ଯିବ ତାର ଅର୍ଥ। ଆମର ପରବର୍ତ୍ତୀ ଦେଖିବା ବେଦ। ବେଦର ଭାଷାକୁ ବୈଦିକ କୁହାଯାଉଥିଲା ବେଳେ ଆମର ପୁରାଣ କାବ୍ୟରେ ଯେଉଁ ଭାଷା ବ୍ୟବହାର ହୁଏ, ତାକୁ ସଂସ୍କୃତ କୁହାଯାଏ। ଏଇ ସଂସ୍କୃତ ଭାଷାରୁ ଆମର ଓଡ଼ିଆ ଭାଷାର ସୃଷ୍ଟି। ୟା ପରବର୍ତ୍ତୀ କାଳାଂଶରେ ଆମେ ଆମ ଭାଷା ଓଡ଼ିଆ କଥା ବିଚାର କରିବା।